କାଲି କଲେକ୍ଟର ଅଫିସ୍ରୁ ଆସିଥିଲି। ମୋର ଦୀର୍ଘ ଦିନ ହେବ NGO ର ସାର୍ଟିଫିକେଟ୍ଟା ଭୁରୁଭାଲ ହେଉନଥିଲା, ଆମର ADM ସାର୍ଙ୍କ ତରଫ ପଡ଼ିଥିଲା। ସେଥିପାଇଁ ମୁଁ ଖାଲି ଆସିକି ସାର୍ଙ୍କୁ ଦେଖା କଲି, ବୋଲି ସାର୍ ଏମିତି ଆମର ମ୍ୟାଡ଼ାମ୍ କହିଲେ ଯେ ଆପଣଙ୍କର ଡିଲିଂ ଆସିଷ୍ଟାଣ୍ଟ କଲେ ଆପଣଙ୍କର କାଗଜଟା ପଡ଼ିଛି, ସେଥିପାଇଁ ଆପଣଙ୍କର ଅନଲାଇନ୍ରେ ବି ଆପଣଙ୍କ ପାଖରେ ଶୋ କରୁଛି। ସାର୍ ଆମ ସାର୍ଟିଫିକେଟ୍ଟା ଆପ୍ରୁଭାଲ କଲେ ଆମେ ଆଗାମୀ ଯେଉଁ କାର୍ଯ୍ୟକ୍ରମ ଅଛି ଆମେ ଆଗକୁ କରିପାରିବୁ, ଆମକୁ ହେଲ୍ପ ହେବ। ସାର୍ ସେଇଠୁ କହିଲେ ଗୋଟେ କାମ କରନ୍ତୁ, ଆପଣ କୁ କିଏ ଆପଣଙ୍କୁ ପଠେଇଲେ? ମୁଁ କହିଲି ମ୍ୟାଡ଼ାମ୍ ଆମକୁ ପଠେଇଲେ। କହିଲେ ଗୋଟେ କାମ କରନ୍ତୁ, ମ୍ୟାଡ଼ାମ୍କୁ ଡାକିକି ନେଇକି ଆସୁ। ଏଡିଏମ୍ ସାର୍, ଏଡିଏମ୍ ସାର୍ କହିଲେ ମ୍ୟାଡ଼ାମ୍କୁ ଡାକିବା ପାଇଁ, ମ୍ୟାଡ଼ାମ୍କୁ ଡାକିକି ଆଣିଲା ପରେ ତାପରେ ହେଉଛି ମ୍ୟାଡ଼ାମ୍କୁ ସାର୍ ପଚାରିଲେ ତାଙ୍କ ଯାହା ଅଫିସିଆଲି ପଚାରିବା କଥା ପଚାରିଲେ, ତାପରେ ମୋତେ କହିଲେ ଯେ ଆପଣ ଏଙ୍କୁ ପଠେଇଥିଲେ କି? ମ୍ୟାଡ଼ାମ୍ ତାଙ୍କ ସାମ୍ନାରେ ଡାଇରେକ୍ଟଲି ମନା କଲେ ଯେ ଆମେ ସେ ବିଷୟରେ କିଛି, ମୁଁ ସେ ବିଷୟରେ କିଛି ଜାଣିନାହିଁ। ସେଥିପାଇଁ ଯେତେବେଳେ ମନା କଲେ, ସାର୍ ମୋତେ ଡାଇରେକ୍ଟଲି କହିଲେ ଯେ ଆପଣଙ୍କୁ ତ ସେ ମନା କରିଥିଲେ, ଆପଣ କେମିତି କହୁଛନ୍ତି ଯେ ମିଛ କଥା କହୁଛନ୍ତି ଆଉ ଆପଣଙ୍କୁ ସେ ପଠେଇଲେ ବୋଲି। ବୋଲେ ସାର୍ ଅନଲାଇନ୍ରେ ଦେଖୁଛି, ମ୍ୟାଡ଼ାମ୍ ବି ବହୁତ ଥର ଚେଷ୍ଟା କଲା ପରେ ମ୍ୟାଡ଼ାମ୍ ବି ବାର ବାର ମୋତେ ସେ ଗୋଟେ କଥା କହୁଛନ୍ତି ଯେ ସାର୍ଙ୍କ ତରଫ ପଡ଼ିଛି ଫାଇଲ୍ଟା, ଆପଣ ଦେଖା କରନ୍ତୁ। ସାର୍ ସେଠୁ ଦୁନିଆ ମୋତେ ଗାଳି ଗ୍ଲୋଜ୍ କଲେ, ଅଲଗା ଭାଷା କଲେ, ଗେଟ୍ ଆଉଟ୍ ଆଉଟ୍ କଲେ, ଅଲଗା ସ୍ଲାଙ୍ଗ୍ ଲାଙ୍ଗୁଏଜ୍ କଲେ, ଯେଉଁଟାକି ମୁଁ କହିପାରିବିନି ବର୍ତ୍ତମାନ ପାଇଁ। ଆଉ ତାପରେ ସାର୍ ହେଉଛି ଏଇଟା କରିବା ଦ୍ୱାରା ମୁଁ ସେଥିପାଇଁ ଆଜି ଆସୁଛି ଆମର ସଂଗଠନ ତରଫରୁ ଏକ ଦାବିପତ୍ର କଲେକ୍ଟର ସାର୍ଙ୍କୁ ଦେବା ପାଇଁ, ଯେମିତିକି କାଲି ଆମକୁ ADM ସାର୍ ଯେମିତି ଗାଳି ଗ୍ଲୋଜ୍ କଲେ ବା ଭାଷା ୟୁଜ୍ କଲେ, ଖରାପ ବ୍ୟବହାର କଲେ, ତାର ବିଷୟରେ ଅଭିଯୋଗ କରିବା ପାଇଁ। ଆମେ ଗତକାଲି ଖବର ପାଇଲୁ ଯେ ଆମର ଜଣେ ସମାଜସେବୀ ଭାଇ ଯିଏକି ବହୁ ଦିନରୁ ଚେଷ୍ଟା କରୁଛନ୍ତି ଯେ ତାଙ୍କର ପଞ୍ଜୀକରଣ କରିବା ପାଇଁ, ଇଏ ଅଫିସ୍ ସେ ଅଫିସ୍ ଘୁରୁଛନ୍ତି, କିନ୍ତୁ କାଲି ଫାଇନାଲ୍ ସେମାନେ ଅନଲାଇନ୍ ଦେଖି ପାଇଲେ ଯେ ତାଙ୍କର ଯେଉଁ ସାର୍ଟିଫିକେଟ୍ ଆପ୍ରୁଭାଲ୍ ପାଇଁ ଆମର ADMଙ୍କ ପାଖରେ ଅଛି। ତେଣୁ ସେ କାଲି ଯେତେବେଳେ ତାଙ୍କୁ ଯାଇ ଭେଟିବା ପାଇଁ ଯାଇଥିଲେ, ତାଙ୍କୁ କ'ଣ ଦୁର୍ବ୍ୟବହାର ବହୁତ ମାନେ ଖରାପ ବ୍ୟବହାର କରିଛନ୍ତି। ଜଣେ ସେବକ ହିସାବରେ ଯିଏ ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇ, ସେମାନେ ପବ୍ଲିକ ଯିଏ ବି ହେଉ, ଜଣେ ସମାଜସେବୀ ହେଉ ବା ସାଧାରଣ ଜଣେ ମଣିଷ ଯିଏ ବି ଆସନ୍ତୁ, ସେମାନେ ତାଙ୍କ ବ୍ୟବହାର ସହିତ ମାନେ କ'ଣ ହେଇଛି, ଯେଉଁ ସ୍ଥିତି ଅଛି ତାଙ୍କର ସାର୍ଟିଫିକେଟ୍ କାହିଁକି ହେଉନି ବୁଝେଇବା କଥା। ତା ପରିବର୍ତ୍ତେ ସେ ତାଙ୍କୁ ବହୁତ ଦୁର୍ବ୍ୟବହାର କରିଛନ୍ତି, ଗାଳି ମନ୍ଦ ମଧ୍ୟ ଦେଇଛନ୍ତି। ତେଣୁ ଆମେମାନେ ସମସ୍ତେ ଆସିଛୁ ଆଜି କଲେକ୍ଟର ସାର୍ଙ୍କୁ ଦେଖା କରି ଦାବିପତ୍ର ଦେବୁ, ଏବଂ ଆଗାମୀ ଦିନରେ ଅଭିଯୋଗର ଶୁଣାଣି ନ ହୁଏ ଆମର ସବୁ ସଂଗଠନ ଯେଉଁ ଅଛନ୍ତି ଭଦ୍ରକରେ, ଆମେ ଏଠି ମାନେ ଗଣତନ୍ତ୍ର ଜରିଆରେ ଆମେ ଏଠି ଗଣଧାରଣା ଦେବୁ ଏବଂ ଏହାର ପ୍ରତିବାଦ କରିବୁ।